ନମସ୍କାର, ଜେଏସ୍ପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଲୋପାମୁଦ୍ରା, ଆସନ୍ତୁ ନଜର ପକାଇବା ଖବର ଉପରେ। ମାଛରେ ବିଷାକ୍ତ ଫର୍ମାଲିନ୍, ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ଦ୍ରବ୍ୟ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ଆସିବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଆସାମରେ ଆନ୍ଧ୍ର ମାଛ ବ୍ୟାନ୍ ହେବା ପରେ ଓଡ଼ିଶା ସରକାରଙ୍କ ଏଥିପ୍ରତି ଚେତା ପୋଷିଛି। ଏନେଇ ଓଡ଼ିଶା ସରକାର ମଧ୍ୟ ଆନ୍ଧ୍ର ମାଛ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଆନ୍ଧ୍ର ମାଛରେ କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ଲାଗି ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଜାରକୁ କି ପ୍ରକାର ମାଛ ଆସୁଛି, ସେଥିରେ ରାସାୟନିକ ମିଶାଯାଇଛି କି ନାହିଁ, ତା'ର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପ୍ରଦୀପ ମହାରଥୀ। ମାଛକୁ ଅଧିକ ଦିନ ତାଜା କରି ରଖିବାକୁ ସେଥିରେ ଫର୍ମାଲିନ୍ ପକାଯାଉଥିବା ଅଭିଯୋଗ ଆସିଥିଲା। ଫର୍ମାଲିନ୍ ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଜେଏସ୍ପି ଟିଭି।